ସତର୍କ ହୋଇଯାଅ ଚାଳକ। ଆସନ୍ତା କାଲିଠୁ କଡ଼ାକଡ଼ି ହେବ ଚେକିଂ। ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ଗାଡ଼ି ନମ୍ବର ପ୍ଲେଟ୍ ବଦଳାଇ ନଥିଲେ ଗଣିବେ ତଣ୍ଡ। ଗାଡ଼ି ଚାଳକଙ୍କ ପାଇଁ ଆସିଲା ସତର୍କ ବାଣୀ, ସତର୍କ ହୋଇଯାଆନ୍ତୁ ନଚେତ ଗଣିବେ ତଣ୍ଡ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇ ରାଜ୍ୟରେ ଚାଲିଛି ତନାଘନା। ଧରପକଡ଼ ହେବ ଚେକିଂ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗି ଭିତ୍ତିଭୂମି ସୁଦୃଢ଼ତାକୁ ନେଇ ଚାଲିଛି ପ୍ରସ୍ତୁତି। ରାଜ୍ୟରେ ଗଲା କିଛି ଦିନ ହେବ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପଞ୍ଜୀକରଣ ନେଇ ଲୋକେ ଯେଉଁଭଳି ଛାନିଆ ହୋଇଯାଇଥିଲେ, ଆସନ୍ତାକାଲିଠୁ ଏହା ପୁଣି ଥରେ ଆରମ୍ଭ ହେବାକୁ ଯାଉଛି। ଯଦି ଆପଣଙ୍କ ଗାଡ଼ି ନମ୍ବର ପ୍ଲେଟ୍ ବଦଳାଇ ନାହାନ୍ତି ତେବେ ଆପଣଙ୍କୁ ଗଣିବାକୁ ପଡ଼ିବ ତଣ୍ଡ। ଆଜ୍ଞା ହଁ, ଆସନ୍ତାକାଲିଠୁ କଡ଼ାକଡ଼ି ହେବ ଚେକିଂ। ଏଚ୍ଆର୍ପିସି ନମ୍ବର ପ୍ଲେଟ୍କୁ ନେଇ ବଢ଼ିଲା ଟେନସନ୍। ସରକାରୀ ନିର୍ଦ୍ଦେଶନାମା ପରେ ନମ୍ବର ପ୍ଲେଟ୍ ଲଗାଯାଉଥିବା ସ୍ଥାନରେ ଲାଗିଲା ଗାଡ଼ି ଚାଳକଙ୍କ ଲାଇନ୍। ଗାଡ଼ି ମାଲିକମାନଙ୍କ ନମ୍ବର ପ୍ଲେଟ୍ ବଦଳାଇବା ଓ ପଞ୍ଜୀକରଣ ସମସ୍ୟା କିପରି ଦୂର ହେବ ତାକୁ ନେଇ ଏକ ସୁବ୍ୟବସ୍ଥିତ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯାଇଥିଲା। ସତର୍କ ହୋଇଯାଅ ଚାଳକ। ଆସନ୍ତାକାଲିଠୁ କଡ଼ାକଡ଼ି ହେବ ଚେକିଂ। ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ଗାଡ଼ି ନମ୍ବର ପ୍ଲେଟ୍ ବଦଳାଇ ନଥିଲେ ଗଣିବେ ତଣ୍ଡ। ଗାଡ଼ି ଚାଳକଙ୍କ ପାଇଁ ଆସିଲା ସତର୍କ ବାଣୀ, ସତର୍କ ହୋଇଯାଆନ୍ତୁ ନଚେତ ଗଣିବେ ତଣ୍ଡ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇ ରାଜ୍ୟରେ ଚାଲିଛି ତନାଘନା। ଧରପକଡ଼ ହେବ ଚେକିଂ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗି ଭିତ୍ତିଭୂମି ସୁଦୃଢ଼ତାକୁ ନେଇ ଚାଲିଛି ପ୍ରସ୍ତୁତି। ରାଜ୍ୟରେ ଗଲା କିଛି ଦିନ ହେବ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପଞ୍ଜୀକରଣ ନେଇ ଲୋକେ ଯେଉଁଭଳି ଛାନିଆ ହୋଇଯାଇଥିଲେ, ଆସନ୍ତାକାଲିଠୁ ଏହା ପୁଣି ଥରେ ଆରମ୍ଭ ହେବାକୁ ଯାଉଛି। ଯଦି ଆପଣଙ୍କ ଗାଡ଼ି ନମ୍ବର ପ୍ଲେଟ୍ ବଦଳାଇ ନାହାନ୍ତି ତେବେ ଆପଣଙ୍କୁ ଗଣିବାକୁ ପଡ଼ିବ ତଣ୍ଡ। ଆଜ୍ଞା ହଁ, ଆସନ୍ତାକାଲିଠୁ କଡ଼ାକଡ଼ି ହେବ ଚେକିଂ। ଏଚ୍ଆର୍ପିସି ନମ୍ବର ପ୍ଲେଟ୍କୁ ନେଇ ବଢ଼ିଲା ଟେନସନ୍। ସରକାରୀ ନିର୍ଦ୍ଦେଶନାମା ପରେ ନମ୍ବର ପ୍ଲେଟ୍ ଲଗାଯାଉଥିବା ସ୍ଥାନରେ ଲାଗିଲା ଗାଡ଼ି ଚାଳକଙ୍କ ଲାଇନ୍। ଗାଡ଼ି ମାଲିକମାନଙ୍କ ନମ୍ବର ପ୍ଲେଟ୍ ବଦଳାଇବା ଓ ପଞ୍ଜୀକରଣ ସମସ୍ୟା କିପରି ଦୂର ହେବ ତାକୁ ନେଇ ଏକ ସୁବ୍ୟବସ୍ଥିତ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।